ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ନଗରପାଳିକା କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଏହି ଉତ୍ତରକୁ ଲେଖିବ। ନଗରପାଳିକା କ'ଣ, 2 ମାର୍କ ପ୍ରଶ୍ନର ଉତ୍ତରରେ କ'ଣ ଲେଖିବ? ଅପେକ୍ଷାକୃତ କ୍ଷୁଦ୍ର ତଥା ମଧ୍ୟମ ବର୍ଗର ସହରାଞ୍ଚଳ ନିମନ୍ତେ ଥିବା ସ୍ୱାୟତ୍ତ ଶାସନ ଅନୁଷ୍ଠାନକୁ ନଗରପାଳିକା କୁହାଯାଏ। 25 ହଜାରରୁ 3 ଲକ୍ଷ ମଧ୍ୟରେ ଜନସଂଖ୍ୟା ଥିବା ସହରମାନଙ୍କରେ ନଗରପାଳିକା ପ୍ରତିଷ୍ଠା କରାଯାଇଥାଏ। ନଗରପାଳିକାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଏହାର କାର୍ଯ୍ୟକାଳ 5 ବର୍ଷ। ବ୍ରିଟିଶ ଶାସନ କାଳରେ ଭାରତରେ ବିଭିନ୍ନ ସହରରେ ନଗରପାଳିକା ଥିଲା। ଏହାକୁ ମନେ ରଖ। ଉତ୍ତର ଜାଣିଲ, ଉତ୍ତର କ'ଣ ଲେଖିବ? ଏତିକି ଲେଖିବ। ଏହା ହେଉଛି 2 ମାର୍କ ପ୍ରଶ୍ନର ଉତ୍ତର। ନଗରପାଳିକା କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଉତ୍ତରକୁ ଲେଖିବ। ପୌରପାଳିକା କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଉତ୍ତରକୁ ଲେଖିବ। କିମ୍ବା ମ୍ୟୁନିସିପାଲିଟି କ'ଣ, 2 ମାର୍କ ପ୍ରଶ୍ନ ପଡ଼ିଲା, ତାହେଲେ ମଧ୍ୟ ତୁମେ ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? ନଗରପାଳିକାକୁ ନଗରପାଳିକା, ପୌରପାଳିକା ଏବଂ ମ୍ୟୁନିସିପାଲିଟି ବୋଲି ମଧ୍ୟ କୁହାଯାଇଥାଏ। ଏହି ନଗରପାଳିକା ହେଉଛି ଗୋଟିଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ମଧ୍ୟମ ବର୍ଗର ସହରରେ ଏହି ନଗରପାଳିକା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପ୍ରତିଷ୍ଠା କରାଯାଇଥାଏ। ଯେଉଁ ସହରରେ 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଯେଉଁ ସହରରେ 25 ହଜାରରୁ ଅଧିକ ଏବଂ 3 ଲକ୍ଷରୁ କମ୍ ଲୋକ ବାସ କରନ୍ତି, ସେହି ସହରରେ ନଗରପାଳିକା ଗଠନ କରାଯାଇଥାଏ। ନଗରପାଳିକାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ନଗରପାଳିକାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚେୟାରମ୍ୟାନ୍ଙ୍କ କାର୍ଯ୍ୟକାଳ ମଧ୍ୟ ହେଉଛି 5 ବର୍ଷ। ବ୍ରିଟିଶମାନେ ଯେତେବେଳେ ଭାରତରେ ଶାସନ କରୁଥିଲେ, ସେହି ସମୟରେ ମଧ୍ୟ ଭାରତର ବିଭିନ୍ନ ସହରରେ ଅନେକ ଗୁଡ଼ିଏ ନଗରପାଳିକା ଗଢ଼ି ଉଠିଥିଲା। ଏହି ନଗରପାଳିକା ହେଉଛି ଗୋଟିଏ ପୁରାତନ ସଂସ୍ଥା। ବୁଝିପାରିଲ? ନଗରପାଳିକା କ'ଣ, 2 ମାର୍କ ପ୍ରଶ୍ନର ଉତ୍ତର। ଅପେକ୍ଷାକୃତ କ୍ଷୁଦ୍ର ତଥା ମଧ୍ୟମ ବର୍ଗର ସହରରେ ଥିବା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ନଗରପାଳିକା କୁହାଯାଏ। 25 ହଜାରରୁ ଅଧିକ ଏବଂ 3 ଲକ୍ଷରୁ କମ୍ ଲୋକ ବାସ କରୁଥିବା ସହରରେ ନଗରପାଳିକା ଗଠନ କରାଯାଇଥାଏ। ନଗରପାଳିକାର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ନଗରପାଳିକାର କାର୍ଯ୍ୟକାଳ ହେଉଛି 5 ବର୍ଷ। ବ୍ରିଟିଶ ଶାସନ କାଳରେ ଭାରତର ବିଭିନ୍ନ ସହରରେ ନଗରପାଳିକା ଗଢ଼ି ଉଠିଥିଲା। ଏହା ଥିଲା ନଗରପାଳିକା କ'ଣ, 2 ମାର୍କ ପ୍ରଶ୍ନର ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କ'ଣ, 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା।